ବୁଧକୁ ଆମେ କହୁ ବିଦ୍ୟାକାରକ ଗ୍ରହ। ବୃହସ୍ପତିକୁ ଅବଭିୟସଲି ଆମେ ବିଦ୍ୟାକାରକ କହୁ, ବୃହସ୍ପତିକୁ ଶିକ୍ଷାକାରକ ଗ୍ରହ। ଆଉ ବୃହସ୍ପତିଙ୍କର ଅନ୍ୟ ନାଁ ହେଉଛି ଗୁରୁ। ତେଣୁ ବୃହସ୍ପତି ଇଟସେଲ୍ଫ ଗୁରୁ, ତେଣୁ ସେ ଗୁରୁ। କିନ୍ତୁ ବୁଧ ମଧ୍ୟ ବିଦ୍ୟାକାରକ ଗ୍ରହ। ତେଣୁ ଯଦି ମଙ୍ଗଳ ବୁଧ ଜାତକରେ ଏକତ୍ର ଥାନ୍ତି, ମନେ ରଖିଥାନ୍ତୁ, ବା ବୁଧକୁ ମଙ୍ଗଳ ଦେଖୁଥାନ୍ତି, ଏପରି ସ୍ଥିତିରେ ବିଦ୍ୟାରେ ବାଧାପ୍ରାପ୍ତ ହୋଇଥାଏ, ହାୟର ଷ୍ଟଡ଼ିରେ ବାଧାପ୍ରାପ୍ତ ହୋଇଥାଏ। ସ୍ମରଣ ଶକ୍ତି ଯେଉଁ କଥା କହିଲି, ସ୍ମୃତି ଶକ୍ତି ପିଲାଙ୍କର କମି ଯାଇଥାଏ। ମଙ୍ଗଳ ବୁଧ ଏକାଠି ଅଛନ୍ତି ବା ବୁଧକୁ ମଙ୍ଗଳ ଦେଖୁଛୁ, ଆପଣ ଦେଖନ୍ତୁ, ଆପଣ ପିଲାଙ୍କର ବା ଆପଣଙ୍କର ବି ଯଦି ଅଛି, ତାହେଲେ ଦେଖିବେ ଆପଣ ପାଠ ଭୁଲି ଯାଉଛନ୍ତି, ମନେ ପକାଇ ପାରୁନାହାନ୍ତି। ବା ପିଲାଦିନେ ଆପଣ ଯେତେବେଳେ ପଢ଼ୁଥିଲେ କଲେଜ ଲାଇଫରେ ବା +2ରେ ବା 10thରେ, ଆପଣ ପାଠ ମନେ ପକାଇ ପାରୁନଥିଲେ। ଏଭଳି ବହୁତ ପ୍ରଭାବ ଦେଖାଦେବ। ଏବଂ ବାରମ୍ବାର ଯେଉଁ କହିଲି ଶାରୀରିକ ଆଘାତ, ବିଶେଷ କରି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମଙ୍ଗଳ ବୁଧ ଏକାଠି ଅଛନ୍ତି ବା ବୁଧକୁ ମଙ୍ଗଳ ଦେଖୁଛି, ଆପଣ କିଛି ନହେଲେ ବି ଛୋଟ ମୋଟ ଆଘାତ, ଆପଣ ପରିବା କାଟୁଛନ୍ତି, ବାରମ୍ବାର ଦେଖିବେ ମାନେ ମାସରେ 10 ଥର ଆପଣ ହାତ କଟୁଥିବ। ପାଞ୍ଚ ଜଣ ଯିବେ, କାହାରି ଆପଣଙ୍କର କିଛି ହେବନି। ପାଞ୍ଚ ଜଣ ସାଙ୍ଗ ସିଟ୍ରେ ଓହ୍ଲେଇକି ଆସିବେ, ଆପଣ ଓହ୍ଲେଇକି ଆସିବେ କି ଆପଣ ପୁଅର ଏମିତି ଯୋଗ ଅଛି କି ଆପଣ ସ୍ୱାମୀଙ୍କର ଅଛି, ସେ ତାଙ୍କର ମୁଣ୍ଡଟା ମାଡ଼ ହେଇଯିବ ଅଯଥା। ପାଞ୍ଚ ଜଣ ଚାଲିକି ଯିବେ, କାହା ଦେହରେ କିଛି ହେବନି, ତାଙ୍କ ଗୋଡ଼ରେ କଣ୍ଟାଟେ ଫୁଟିଯିବ। ବାରମ୍ବାର ଛୋଟ ମୋଟ ଗାଡ଼ି ଆକ୍ସିଡେଣ୍ଟ ହେବ, ପୁଅ ହଉ, ଝିଅ ହଉ। ଏଭଳି କ୍ଷେତ୍ର ଦେଖାଦେବ ଯଦି ମଙ୍ଗଳ ବୁଧ ଜାତକରେ ଏକାଠି ଅଛନ୍ତି ବା ବୁଧକୁ ମଙ୍ଗଳ ଦେଖୁଛି।